କଣ ହେଇଛି ଘର ତ ଭାଙ୍ଗିଛି ଚାରିପଖରା ଘର ଭାଙ୍ଗିଛି ଫଟୋ ଉଠେଇକି ନେଲେ ନିଷ୍ଠିରେ ନା ଆଇଲା ତାପରେ ଦେଖିଲା ବେଳକୁ ସବୁ କଟିଯାଇଛି କିଛି ନାହିଁ କେବେ ଭାଙ୍ଗିଲା କ'ଣ ଏବେ ସେଇ ତ ବାତିଆରୁ ଭାଙ୍ଗିଛି ଆଉ ବାତିଆଠୁ ଭାଙ୍ଗିଛି ସେମିତି ଆମେ ଯେଉଁ ଭଳିଆ ହଇରାଣ ହେଇକିରି ଫେଣେ କ'ଣ କରିବୁ କର୍ଜ ଦାମ କରି କେଉଁଠି ଜରି ପକେଇ କେଉଁଠି କ'ଣ କରିକି ଚଳୁଛୁ ନେତା ମନ୍ତ୍ରୀ ତ ସେଇଆ କରୁଛନ୍ତି ଆଉ ନେତା ମନ୍ତ୍ରୀ ପାଖକୁ ଆମେ କହୁ ତମେ ଏଠି ଗାଁ ଗହଳକୁ ଆଉଛ ବୋଲି ତମକୁ ଟିକେ ପରିଚୟ ଦେଇକିରି କଥାବାର୍ତ୍ତା ତମ ସାଙ୍ଗେ ହେଉଛୁ ଆମେ କହୁ ତ ଏତେ ବାଟ ଯାଇକି ଦୌଡ଼ିକି ତାଙ୍କୁ କହିପାରୁଛୁ ଆଉ ଏମିତି ଏଇ ହଇରାଣରେ ଚଳୁଛୁ କେଉଁ ନେତା କେହି ଆସିଲେନି କେହି ଦେଖିଲେନି କେହି କିଛି ଶୁଣିଲେନି ଆମେ ଜରି ପାଲ ପକେଇକି ରହିଛୁ ଆଉ କ'ଣ କରିବୁ ପିଲା ଛୁଆ ଘର ମେଘ ପାଣି ପବନ ହେଲେ ଆଉ ଚୁଲି ଜାଳିପାରୁନୁ ଭାତ ତିଅଣ ରାନ୍ଧିପାରୁନୁ କିଛି କରିପାରୁନୁ ପିଲାମାନେ ହଇରାଣ ହୁଅନ୍ତି।